ଏ ସବୁ ଝରଣା କୁଳୁ କୁଳୁ ହୋଇ ବହି ଚାଲିଛି। ପାହାଡ଼ ଉପରୁ ବାହାରି ଶୀତ ଚାଲିଛି। ଏଟା ଅସୁର ଘାଟି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରାଇରମପୁର ଅସୁର ଘାଟି ଗୋରୁ ମହିଷାଣୀ ପାଖରେ ଅଛି। ଏ ଅସୁର ଘାଟି ଏଠାରେ ଭାଲୁ ଏବଂ ମାଙ୍କଡ଼ ପ୍ରଚୁର ଦେଖିବା ପାଇଁ ଭଲ। ଏମିତି ସବୁ ଜଳପ୍ରପାତ ଅଛି। ଫଟୋ ନାହିଁ ଭିଡ଼ିଓଟା ଚାଲିଛି। ଅସୁର ଘାଟିର ଛୋଟ ଝରଣା ଛୋଟ ଜଳପ୍ରପାତ। ଚାଲ ସେ ବୁଲିକିରି ଛୋଟ ଛୋଟ ଝରଣାଟିଏ କୁଳୁ କୁଳୁ ଭାବରେ ବହି ଚାଲିଛି ସିଏ। ସବୁ ପିକନିକ୍ କରିବା ପାଇଁ ଭାଇମାନେ ଆସିଛନ୍ତି। ପିକନିକ୍ କରୁଛନ୍ତି। ମାଙ୍କଡ଼ ଦୁଇଟା ଦେଖିବା ଚାଲ। ଏଇ ଦେଖ କେମିତି ଝରଣା କୁଳୁ କୁଳୁ ହୋଇ ବହି ଚାଲିଛି। ଆହା କି ସୁନ୍ଦର ଦୃଶ୍ୟ। ଦର୍ଶନୀୟ ସ୍ଥାନ ହିସାବରେ 1 ନମ୍ବର। ଏ ମାଙ୍କଡ଼ କେମିତି ଜଳପ୍ରପାତରେ ଜଳ ସବୁ ଖସୁଛି।